କଣ ଦେଖେଇଦେଲୁ ତୁରେ ସେ କଳା କଳା ନିପୁଲରେ ଚାରିକଣାଙ୍କ ବାଳା ବାଳା ଉଠିଛି ସେଇଆକୁ ତୁ ଦେଖେଇକିରି ଭିଡ଼ିଓ ବନଉଛୁ ସେଇଆକୁ ପୁଣି ମୁଁ ମୋ ଭିଡ଼ିଓ ପ୍ରଥମରୁ ଦେଖେଇ ଦେଇକିରି ମୁଡ୍ ନିଜର ଖରାପ କରିଦେଲି ଆଉ ଅଡ଼ିଏନ୍ସ ମାନଙ୍କର ବି ଛାଡ଼ ଛାଡ଼ ସାଙ୍ଗମାନେ ଟିକେ ମାଇଣ୍ଡ କରନି ଆ ପରେ ମସ୍ତ ମସ୍ତ କମେଡ଼ି ଆସୁଛି ତ ଏଇଟା ଟିକେ ଇଗ୍ନୋର କରିଦିଅ ଠିକ୍ ଅଛି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇଣ୍ଟ୍ରୋ ଲଗେଇଦେବା ଇଣ୍ଟ୍ରୋ हेलो फ्रेंड्स वेलकम बैक माय चैनल गाइस संग में जानते पर मजा नथो लाइफ रो से मजा टा करते मैं दितिन गुणा करे पासि माने तमे माने जानि जवन जा जे का विषय कथा हो जाउ जे हमने टाइटल लिख तो जानि जवनी आमे आज अफसर लेलांग विषय कथा हो जाउ जे जो मान सब अफसर लेलांग विषय किछ जानि ना हम सब कह दो तुम जे से किए से एक्चुअली हमरो एक्स टिकटकर माने टिकटक रे से बहुत वायरल थेले ओडिसा रे बहुत वायरल थेले एक्चुअली बहुत लोग जानथले तांको माने एमतिया उल्टा पुल्टा हरकत सकास सब लोग माने जानथले तो एबे टिके टिकटकटा बयान हो जाए तो से वायरल आउ नाती आउ माने से एबे इंस्टाग्राम रे अकाउंट खोलछन इंस्टाग्राम रे 300 प्लस मंडे रंगर फॉलोअर्स अछि मु भाबली टिके तांकर लाइव टू आउ टिके पुश कर दो माने रोस्ट करिकरि आउ ना कम तो मुझे तो तुम रोस्टिंग मैंने परमिशन मागे पड़ी ना मेसेज कली तुमको रोस्ट करी कि मेसेज कली सी कौन रिप्ले देने टे देख टे शुण मन दे शुण रिप्ले ओ माय गॉड मते रोस्ट करबो ओ माय गॉड मते रोस्ट करबो आराम से करि पारो जहा भी करिया कथा कर ये एडा जरा खुशी होती जेमति मते रोस्ट न तो चुमा दबा को जाउ छी माने चॉकलेट दबा जाउ छी कि फूल दबा को जाउ छी मालो मु तते रोस्ट करिया को जाउ छी माने चॉकलेट किमा फूल दबा को जाउ छी बुझी पार तो आ जदी रोस्टिंग माने कोन जानि नु ताले मु प्रीवियस वीडियो देखि दे सोम जेना रोस्ट पोस्ट वगैरह सब देखि दे जानि जे जे रोस्ट का कोन तापर त ऑडियंस माने तो सॉरी ଅଡ଼ିଆ ମାନେ କିଛି କହିବନି ଟିକେ ଜାଣିଲା ଯେ କରିଦେଉଛି କରିଦେଉଛି ଫେମସ୍ ହେବା ପାଇଁ ଟିକେ କରିଦେଉଛି ଏତେ ହରକତ ଆଉ ଛାଡ଼ ତ ଇଗ୍ନୋର କର ହାଏ ବସ୍ ଆମ ଅଫସରିଆଳ ହାପି ଚୁଚୁମା ଚୁମା ଚାଟି ଡେ ମୁଁ ଆମ ଘର ଲୋକ ଦେଖିକି କହୁଛନ୍ତି ତୁ କୋଉଠି ମୁହଁ କଳା କରିକି ଆଇଲୁ ମତେ ନାଲି କରିକି ଆସିଛି ୟାର ତୋଟା ଏମିତି ନର୍ମାଲ ନା ତାକୁ ବନେଇକିରି କହୁଛି ମ ଏମିତି କହୁଛି ଯେମିତିକି ତା ମୁହଁରେ କିଏ ଗୋଟେ ପୁରେଇ ଦେଇଛି ମାନେ ଚକଲେଟ୍ ଚକଲେଟ୍ ପୁରେଇ ଦେଇଛି ମାନେ ମନ ଉଠିବନି ତୋ ସହିତ କଥା ହେବାକୁ ବୁଝିପାରୁଛ ମନ ଉଠିବନି ଉଲଟା ସିଟା କରୁନୁ ତ ତୋ ଆବାଜ କ'ଣ ଏମିତି ହେଇଗଲାଣି ମତେ ଲାଗୁଛି ତୁ କୁକୁର ସହିତ କିଛି ଏମିତି କରିଥିଲୁ बहुत मनुष लग रहा हूँ मत करो रहने दो रहने दो बहुत बुरे लग रहे हो तोबा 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 मैंने अच्छे तो कौन करे हो चाहूँ मुझे पाने मैंने कौन करे हो चाहूँ देखे हो चाहूँ ना नुचे हो चाहूँ ना नुचे नुचे देखे हो चाहूँ ना देखे देखे नुचे हो चाहूँ मैंने कौन करे हो चाहूँ कोई लोग बातें पुष्प फिल्म ने नहीं था मु केमती एक्टिंग कर था हीरो रोल कर थे अप्सरी लेला नहीं झुकेगा ଝୁକିଯିବ ଦେଖିଲ
ସେ ହାରାମ କୁକୁରଟା କ'ଣ କଲା ଅସରି ଲାଗିଲାର ମାନେ ମୁଁ ଯାହା ଭାବୁଥିଲି ସେଇଆ ହିଁ ହେଲା ଆଉ ଦେଖୁନା ତାଙ୍କର ପୁରା ଦର୍ଦ ହେଇକି ପଡ଼ିଛି କୁକୁର ତତେ ସେ ପାଳୁଥିଲା ଆଉ ତା ସହିତ କିଛି ଭଲ କରୁନି ଗୋଟାଏ ଅସୁରୀ ଲେଣ ଥିଲା ଆମେ ସମ୍ଭାଳି ପାରୁନଥିଲୁ ଏକ ପାଞ୍ଚ ପାଞ୍ଚଟା ପଳେଇଲେଣି ଦେଶକୁ ଖାଇଦେବେ ଇଏରେ ଗୋଟେ ବଢିଆ ଆଇଡିଆ ଦଉଛି ଶୁଣୁ ମାନେ କ'ଣ କହିଲେ ତୁ ପୁରା ମଣ୍ଟିର ଏଭଳିଆ ପ୍ଲାଷ୍ଟିକ ସର୍ଜରୀ କରିକି ଲଗେଇଦେ ଦେଖିବେ ହ୍ୟାଲୋ ଗାଇସ୍ ମୁଁ ଦୀପକ ମୁଁ କହିବାକୁ ଚାହୁଁଛି ଯେ ଆର କି ଗୋଟେ ଆଇଡି ଦେଖିଥିବ ମତେ କହିବ ଆକୁ ବି ଘୁରେଇ ଫୁରେଇ ଟିକେ ଦବା ବହୁତ ଦିନ ହେଲାଣି ଦେଖିବାକୁ ପାଉନି ଆକୁ ହଉ ଛାଡ଼ନ୍ତୁ ମାନେ ତୁ ଯୋଉ କହିଲୁନୁ ତୋର ଗାଣ୍ଡରେ ଧୂଆଁ ବାହାରୁଛି ଦେଖିଲି ନାଇଁ ମୁଁ ତୁ ଗୋଟେ ପାଟିରେ ଦେଲି ବା ତୋର ପାଟିରୁ ଏଇନା ଧୂଆଁ ବାହାରିବ ଯଦି ତୁ ତାକୁ ତୋର ଦେଇଥାନ୍ତୁ ପିଛାଡ଼ରେ ତାହେଲେ ଗାଣ୍ଡରେ ଧୂଆଁ ବାହାରିଥାନ୍ତା ବୁଝିପାରିଲୁ ଓକେ ଚାଲନ୍ତୁ ଫ୍ରେଣ୍ଡ୍ ସେ ଭିଡ଼ିଓଟା ଟିକେ ବେଶୀ ଖିଚିବାନି ଟିକେ ସର୍ଟ ସର୍ଟଟା ନିପଟାଇ ଦେଲି କାହିଁ କହିଲେ ଟିକେ ମୋ ଚ୍ୟାନେଲ୍ଟା ଅନ୍ୟାନ୍ୟ ମନିଟାଇଜ୍ ହେଇଛି ତ ହଉ ମୁଁ ଏ କଥା ବି କହିଥାନ୍ତି ଯେ ତମେମାନେ ଟିକେ ଭଲସେ ଦେଖ ଆଡ଼ଭର୍ଟାଇଜ୍ ଫାଡ଼ଭର୍ଟାଇଜ୍ ଟିକେ ଦେଖ ପଇସା ପତ୍ର ମୋତେ ମିଳିବ ହେଲା ଆଉ ଯାହା ଯେଉଁ କମେଣ୍ଟ କରିଦିଅ କେମିତି ଲାଗିଲା ଆଉ ସେକେଣ୍ଡ ପାର୍ଟ ଯଦି ଦରକାର ବି କମେଣ୍ଟ କରିବ ଆଉ ଯଦି ତମକୁ ଆଉ କାହାକୁ ମାନେ ଏମିତି ଘୋଷାରିବାର ଅଛି ମାନେ ମୋ ଭିଡ଼ିଓ ଦ୍ୱାରା ଘୋଷାରିବାର ଅଛି ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରି କହିଦେବ ସେ ପର୍ସନ୍ ନାଁ ଆଉ ଆଇଡ଼ିଟା ମେନ୍ସନ୍ କରିଦେବ ଦେଇଦେବା ତାହେଲେ ଆମେ ଠିକ୍ ଅଛି ଆଜି ପାଇଁ ଏତିକି ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ବାଏ।